ପଶ୍ଚିମବଙ୍ଗରେ ବହୁଛି ପରିବର୍ତ୍ତନର ହାୱା। ବିଜେପିର ପରିବର୍ତ୍ତନ ଯାତ୍ରା ନିର୍ମାଣ କରିବ ସୋନାର ବାଂଲା। ମମତାଙ୍କ ଡିଷ୍ଟ୍ରକ୍ସନ ମଡେଲକୁ ହଟାଇବ ମୋଦିଙ୍କ ଡେଭଲପମେଣ୍ଟ ମଡେଲ। ନିର୍ବାଚନ ଶେଷ ବେଳକୁ ଜୟ ଶ୍ରୀରାମ ଜପିବାକୁ ବାଧ୍ୟ ହେବେ ମମତା। ଚତୁର୍ଥ ପର୍ଯ୍ୟାୟ ପରିବର୍ତ୍ତନ ଯାତ୍ରାରେ ରାଜ୍ୟରେ କ୍ଷମତା ପରିବର୍ତ୍ତନ ପାଇଁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଆହ୍ୱାନ। ପରିବର୍ତ୍ତନ ଯାତ୍ରା ବନ୍ଦ ପାଇଁ ଟିଏମ୍ସିର ଆବେଦନ ହାଇକୋର୍ଟରେ ଖାରଜ। ଆଗକୁ ପଶ୍ଚିମବଙ୍ଗରେ ହେବାକୁ ଥିବା ନିର୍ବାଚନରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଡିଷ୍ଟ୍ରିକ୍ଟିଭ ମଡେଲ ସହିତ ମୋଦିଙ୍କ ଡେଭଲପମେଣ୍ଟ ମଡେଲ ରହିବ ଲଢ଼େଇ। ଗୁରୁବାର ଦିନ ପଶ୍ଚିମବଙ୍ଗର କୁଚ୍ ବେହାରଠାରେ ବିଜେପିର ଚତୁର୍ଥ ପର୍ଯ୍ୟାୟ ପରିବର୍ତ୍ତନ ରାଲିରେ ଯୋଗ ଦେଇ ଏକଥା କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ମମତା ଦିଦି ଫେଲ୍ ପ୍ରଶାସକ, ବିଫଲ ମୁଖ୍ୟମନ୍ତ୍ରୀ, ଅବ ସମୟ ଆ ଗୟା ହେ ଉନକୋ ବଦଳନେ କା। मित्रों, इस बार बंगाल की जनता ने नरेंद्र मोदी जी के विकास के मॉडल और ममता दीदी के विनाश के मॉडल के बीच में पसंदगी करनी है कि बंगाल क्या चाहता है। पश्चिम बंगरे पे परिवर्तन रा हवा बहुछे। जने विफल शासक पलटी छंती ममता। लोक मने टीएमसी रा हिंसा दुर्नीति ଏବଂ ସ୍ୱେଚ୍ଛାଚାରୀ ଶାସନରୁ ମୁକ୍ତ ହେବାକୁ ଚାହୁଁଛନ୍ତି। ପଶ୍ଚିମବଙ୍ଗର ଲୋକମାନେ ବିଜେପିକୁ ଭୋଟ ଦେଲେ ବେଆଇନ ଅନୁପ୍ରବେଶକାରୀଙ୍କ କଥା ଛାଡ଼ନ୍ତୁ, ସୀମା ସେପାଖରୁ ପକ୍ଷୀଟିଏ ବି ରାଜ୍ୟରେ ପଶିପାରିବେନି ବୋଲି କହିଛନ୍ତି ଅମିତ ଶାହା। ମୋଦିଙ୍କ ନେତୃତ୍ୱରେ ବିଜେପି ଗରିବ କଲ୍ୟାଣ ଉପରେ ଗୁରୁତ୍ୱ ଦେବାବେଳେ ପଶ୍ଚିମବଙ୍ଗରେ ମମତା ତାଙ୍କ ପୁତୁରାଙ୍କ ସହ ମିଶି ଭତିଜା କଲ୍ୟାଣ ଯୋଜନାରେ ବ୍ୟସ୍ତ ରହିଛନ୍ତି। ଡାଇମଣ୍ଡ ହାର୍ବରର ସାଂସଦ ତଥା ମମତାଙ୍କ ପୁତୁରା ରାଜ୍ୟରେ ଦୁର୍ନୀତି ବଢ଼ାଇବାର କାମ କରୁଥିବାରୁ ଏପରି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଏ ସାରି ଯୋଜନା 115 ଯୋଜନା ଯୋ ନରେନ୍ଦ୍ର ମୋଦି ଜୀ ନେ ବନାଇ ହେ ଓ ସାରି ଗରିବୋ କେ ଲିଏ ହେ। ଏ ମମତା ଦିଦି ରୋକ କର ବୈଠି ହେ। ମୋଦି ସରକାର ଗରିବ କଲ୍ୟାଣ କେ ଲିଏ ପ୍ରତିବଦ୍ଧ ହେ। ମୋଦି ସରକାର ଗରିବ କଲ୍ୟାଣ କେ ଲିଏ ପ୍ରତିବଦ୍ଧ ହେ। ମମତା ସରକାର ଭତିଜେ କଲ୍ୟାଣ କେ ଲିଏ ପ୍ରତିବଦ୍ଧ। ବିଭିନ୍ନ ସମୟରେ ବିଜେପିର ନେତା ଏବଂ କର୍ମୀମାନଙ୍କୁ ରାଜ୍ୟରେ ହିଂସା ଓ ହତ୍ୟାର ଶିକାର ହେବାକୁ ପଡୁଛି। ବିଜେପି କ୍ଷମତାକୁ ଆସିଲେ ଟିଏମ୍ସିର ଗୁଣ୍ଡାମାନଙ୍କୁ ସାବାଡ କରିବା ସହିତ ସେମାନଙ୍କୁ ଦଣ୍ଡିତ କରିବ। ପଶ୍ଚିମବଙ୍ଗରେ ବିଜେପିର ପରିବର୍ତ୍ତନ ଯାତ୍ରା କେବଳ ରାଜ୍ୟରେ କ୍ଷମତା ପରିବର୍ତ୍ତନ କରିପାରିବ, ବରଂ ଏହାକୁ ସୋନାର ବାଂଲା କରିବ। ଆରେ ମମତା ଦିଦି, मैं राजवंशों की वीर भूमि पर बैठकर कहने वाला हूँ, हमारी सरकार आने वाली है, हत्या जिन्होंने करी है इसको चुन चुन कर जेल की सलाखों के पीछे जा रहा। ममता भारतीय मानकर गर्व गौरव प्रभु श्री राम नाम प्रति वितृष्णा मनोभाव पोषण कर मात्र समय आसव निर्वाचन शेष बेलू से निश्चय जय श्रीराम कहे उपस्थित विशाल जनता को संबोधन करी कहिछंती गृहमंत्री अमित शाह। पूरा देश और देश दुनिया भर में फैले हुए करोड़ों लोग हमारे आराध्य श्री राम को याद करकर गौरव महसूस करते हैं। गौरव मगर आपको तकलीफ होती है क्योंकि आपको तुष्टिकरण करकर एक वर्ग विशेष के वोट चाहिए। क्यों भाई, इनके वोट नहीं है क्या? ये सभी तो जय श्री राम बोल रहे हैं। मैं आपको वादा कराता हूँ, चुनाव समाप्त होते ममता दीदी भी जय श्री राम बोलती हो जाएगी, आप चिंता मत करिए। बीजेपी रा परिवर्तन यात्रा प्रति विपुल जन समर्थन थिबा देखि भय पाइथिबा ममतांक टीएमसी दल पक्षरु एही यात्रा बंद पई कोलकाता हाईकोर्ट रे एक पीआईएल दाखल करा जैतिला। एहाकु गुरुवार दिन खारज करि देछंती मान्यवर कोर्ट। ब्यूरो रिपोर्ट, अर्गस न्यूज़।